କେମିତି ଅଛ? ଭଲରେ ଅଛ ନା? ଆଜି ମଧ୍ୟ ସେଇ ଆସ ରଙ୍ଗ କରିବା ପାଠଟି ପଢ଼ିବା। ପ୍ରଥମେ ଆମର ଆସ ରଙ୍ଗ କରିବା ଏଇ ବହିଟି ବାହାର କର, ହେଲା। ତାପରେ ଆମେ ପୂର୍ବରୁ ଯେଉଁ ଚିତ୍ରରେ ରଙ୍ଗ ଦେଇଥିଲେ ଦେଖୁଛ, ବର୍ତ୍ତମାନ ଆଜି ଏଇ ଫଳରେ ରଙ୍ଗ ଦେବା, ହେଲା। ତାପରେ ମହମ ରଙ୍ଗ ଗୁଡ଼ିକ ବାହାର କର, ହେଲା। ଏଠି ରଖିଲ। ତା ଆମେ ରଙ୍ଗ ଦେବା ପୂର୍ବରୁ ପ୍ରଥମେ ମନକୁ ସ୍ଥିର କରିନେବା, ତାପରେ ଯାଇ ଗୁରୁବନ୍ଦନା କରିବା, ତାପରେ ଯାଇ କାମ ରଙ୍ଗ ଦେବା ଆରମ୍ଭ କରିବା। ଗୁରୁବନ୍ଦନା ସ୍ଥିତି। ଗୁରୁବନ୍ଦନା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁସ୍ଥ ପିଲାମାନେ, ଦେଖ ଏଇ ବହିଟି ବାହାର କଲ। ବର୍ତ୍ତମାନ ଆମେ ଚିତ୍ରଟିକୁ ଚିହ୍ନିବା। ବିଭିନ୍ନ ପ୍ରକାର ଫଳର ଚିତ୍ର ଅଛି। ଦେଖ, ଏଇଟା ହେଉଛି କଦଳୀ, ପାଚିଲା କଦଳୀ। ତାପରେ ଏଇଟା ହେଉଛି ଅମୃତଭଣ୍ଡା, ଇଏ ମଧ୍ୟ ପାଚିଲା ହଳଦିଆ ନେଳିଆ ଦେଖାଯାଏ, କିନ୍ତୁ ଗ୍ରୀନ୍ ବା ସବୁଜ ରଙ୍ଗ ଦେଖାଯାଉଛି। ତାପରେ ଏଇଟା ପିଜୁଳିର ରଙ୍ଗ। ତାପରେ ଏଇଟା ଆମର ଆପୁଲ ବା ସେଓ, ସେ ମଧ୍ୟ କମଳା ରଙ୍ଗ ଅଛି। ଏଇଟା ହଳଦିଆ ରଙ୍ଗ ଅଛି, ଏଇଟା ସବୁଜ ରଙ୍ଗ ଅଛି, ଏଇଟା ଟିକେ ଲାଇଟ୍ ସବୁଜ ଅଛି, ଏଇଟା ଟିକେ ଡିପ୍ ସବୁଜ ଅଛି, ହେଲା। ବର୍ତ୍ତମାନ ଆମେ ଇଏ ହେଲା ତୁମର ସି ଡବ୍ଲୁ, ଏଇଟା ହେଲା ତୁମର ଏଚ୍ ଡବ୍ଲୁ। ଏଇଠି ରଙ୍ଗ କରିବା ଆରମ୍ଭ କରିବା। ଦେଖ, ଏଠି 5ଟି ବିନ୍ଦୁ ଅଛି, ହଳଦିଆ ରଙ୍ଗ, କମଳା ରଙ୍ଗ, ଲାଇଟ୍ ସ୍କାଏ ରଙ୍ଗ ଆଉ ସବୁଜ ରଙ୍ଗ। ଆମେ ଏଇ 4ଟି ରଙ୍ଗ ମହମ ରଙ୍ଗ, ଦେଖ, ଏଇ 4ଟି ରଙ୍ଗ ବିନ୍ଦୁ ଅନୁସାରେ ବାହାର କରିବା। ପ୍ରଥମେ ରଙ୍ଗ ଦେବା ଆରମ୍ଭ କରିବା। ମନକୁ ସ୍ଥିର କରିବା। ବା ପାଖରେ ମାମା ବସି ତୁମକୁ କହିଦେବେ। ଦେଖ, ତୁମ ପାଇଁ ମୁଁ ମଧ୍ୟ ଗୋଟେ ଜେରକ୍ସ ପେପର କରିଛି। ଏଇ ଜେରକ୍ସ ପେପରରେ ଧୀରେ ଧୀରେ ରଙ୍ଗ ଦେବା। ରଙ୍ଗ ପଦାକୁ ଯିବ ନାହିଁ। ପ୍ରଥମେ ତୁମେ କଦଳୀ ଖାଇବାକୁ ଭଲ ପାଅ ନା? ଆଗେ କଦଳୀରେ ହଳଦିଆ ରଙ୍ଗ ଦିଅ। ଦେଖ, ଏଇଠି କଦଳୀରେ ହଳଦିଆ ରଙ୍ଗ ଦିଅ। ଏଇଠି ପୂର୍ବ ପୃଷ୍ଠାକୁ ଦେଖି ରଙ୍ଗ ଦେବା ଆମେ ଶିଖିବା। ମାମା ପଛରେ ବସି କହିଦେବେ, ଜୋରେ ମାଡ଼ିବାନି, ହେଲା। ଦେଖ, ହଳଦିଆ ରଙ୍ଗ ଦିଅ। ଯେମିତି ଜେରକ୍ସ ପେପରରେ ମୁଁ ଦେଉଛି, ସେମିତି ଧୀରେ ଧୀରେ ଦେବା, ହେଲା। ତରତର ହେବାନି, ମହମ ରଙ୍ଗ ଭାଙ୍ଗିଯିବ। ପିଲାମାନଙ୍କର ମନର ଏଇ ରଙ୍ଗ ଚିତ୍ରାଙ୍କନ କରିବା ଦ୍ୱାରା, ରଙ୍ଗ କରିବା ଦ୍ୱାରା ମନର ସ୍ଥିରତା ଆସେ, ସ୍ମରଣ ଶକ୍ତି ବଢ଼େ। ତାପରେ ପିଲା ବହୁତ ଆଗ୍ରହ ସୃଷ୍ଟି କରନ୍ତି ପାଠପଢ଼ା ପ୍ରତି, ଚିତ୍ରାଙ୍କନ ପ୍ରତି। ଦେଖ, ତାପରେ ଅଛି ସେଓ। ସେଓରେ ମଧ୍ୟ କମଳା ରଙ୍ଗ ଦେବ। ଦେଖ, ଏଇ ଆପୁଲରେ ଆମେ କମଳା ରଙ୍ଗ ମୁଁ ଧୀରେ ଧୀରେ ଦେଉଛି, ସେମିତି ଦେବ, ବେଶୀ ମାଡ଼ିବ ନାହିଁ, ହେଲା। ବା ସୁନ୍ଦର କରି ଏମିତି ଦେବ, ବେଶୀ ଗାରାଗାରି କରିବନି। ସବୁଥିରେ ରଙ୍ଗ ଲାଗିବା ଦରକାର, ହେଲା। ତାପରେ ଅଛି ସବୁଜ ରଙ୍ଗ। ଏଇ ସବୁଜ ରଙ୍ଗ, ଅମୃତଭଣ୍ଡାର ରଙ୍ଗ ସବୁଜ ଅଛି। ତାପରେ ଟିକେ ସ୍କାଏ ରଙ୍ଗ ଦେଲେ ତାର ଠିକ୍ ରଙ୍ଗଟା ଆସିବ, ହେଲା। ଅଳ୍ପ ଆଗେ ହାଲକା କରି ସବୁଜ ରଙ୍ଗ ଦେବ, ତାପରେ ତା ଉପରେ ଟିକେ ହାଲକା କରି ସ୍କାଏ ରଙ୍ଗ ଦେଲେ ଅମୃତଭଣ୍ଡାର ଆକୁରେଟ୍ କଲର୍ ଆସିବ, ହେଲା। ଅମୃତଭଣ୍ଡା କଞ୍ଚା ଖିଆଯାଏ, ପାଚିଲା ମଧ୍ୟ ଖିଆଯାଏ। ଏଇ ଟିକେ ସ୍କାଏ ରଙ୍ଗ ଦିଅ। ଗ୍ରୀନ୍ ଉପରେ, ସବୁଜ ରଙ୍ଗ ଉପରେ ଟିକେ ସ୍କାଏ ରଙ୍ଗ ଦେଲେ ଅମୃତଭଣ୍ଡାର ରଙ୍ଗଟା ଠିକ୍ ଆସିବ, ହେଲା। ଏଇଭଳି ଆମେ ଦେବା। ତାପରେ ପିଜୁଳି, ପାଚିଲା ପିଜୁଳି ଟିକେ ମଧ୍ୟ କଞ୍ଚା ପିଜୁଳି ଗ୍ରୀନ୍ ଦେଖାଯାଏ, ସେଇ ଗ୍ରୀନ୍ ରଙ୍ଗ ଦେବା। ହଁ, ଜୋର ମାଡ଼ିବାନି। ପତ୍ରର ରଙ୍ଗ ସବୁଜ, ହେଲା। ଦେଖ, ସୁନ୍ଦର ଚିତ୍ରଟେ ହେଇଛି। ବିଭିନ୍ନ ପ୍ରକାର ଫଳର ରଙ୍ଗ ଚିତ୍ର ହେଇଛି। ପିଲାମାନେ ପାଚିଲା ଫଳ ଖାଇବାକୁ ବହୁତ ଭଲ ପାଆନ୍ତି। ଫଳ ଖାଇଲେ ନା ଦେହରେ ଭିଟାମିନ୍ ବଢ଼େ ଆଉ ସବୁ ପ୍ରକାର ପୁଷ୍ଟିସାର ଥାଏ। ଆମେ ସବୁଦିନ କିଛି ନା କିଛି ଗୋଟେ ଗୋଟେ ଲେଖା ପାଚିଲା ଫଳ ଖାଇବା। ଦେଖିଲ, ଇଏ ହେଲା ତୁମର ଜେରକ୍ସ କପି। ତାପରେ ଇଏ ହେଲା ତୁମର ସି ଡବ୍ଲୁ, ଇଏ ହେଲା ତୁମର ଏଚ୍ ଡବ୍ଲୁ। ଘରେ ସୁନ୍ଦର କରି ଧୀରେ ସ୍ଥିରେ ବସି ତୁମେ ରଙ୍ଗ ଦେବା ଆରମ୍ଭ କରିବ। ଦେଖ, ଗୁରୁମା ମଧ୍ୟ ସୁନ୍ଦର ଚିତ୍ର ତୁମ ପାଇଁ ବ୍ଲାକବୋର୍ଡ଼ରେ ଆଙ୍କିଛନ୍ତି। ଦେଖ, ଆସ ରଙ୍ଗ କରିବା। ବିଭିନ୍ନ ପ୍ରକାର ଫଳ, ଫଳକୁ ଚିହ୍ନିବା ପ୍ରଥମେ। ଏଇଟା ହେଲା ଗୋଟେ ପିଜୁଳିର ଚିତ୍ର, ଇଏ ହେଲା ଅମୃତଭଣ୍ଡାର ଚିତ୍ର, ଇଏ ହେଲା ଆପୁଲର ଚିତ୍ର, ଇଏ ହେଲା ପାଚିଲା କଦଳୀ ଯେଉଁ ଚିତ୍ର ଅଛି ତାର କଦଳୀ ଚିତ୍ର। ଏଇଭଳି ମୁଁ ବ୍ଲାକବୋର୍ଡ଼ ମଧ୍ୟ ତୁମକୁ ଆଙ୍କି ଦେଇଛି। ମୋ ପାଖକୁ ଆସିଲେ ତୁମେ ମଧ୍ୟ ଅଙ୍କନ ପଦ୍ଧତି ଶିଖିପାରିବ। ହେଲା, ଦେଖିଲ, ସମସ୍ତେ ଏଇଥିରେ ରଙ୍ଗ ଦେଇ ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ହେଲା, ରହୁଛି, ଧନ୍ୟବାଦ।